ପରୀକ୍ଷା ଦିନ ଝିଅ ଆଉ ପୁଅ। ହେଲୋ ମକର ହେଇଯାଇଛି ଇଲୋ। ହଁ ଲୋ ହେଇଯାଇଛି। ହେଇଲୋ ବଉଳ ତୋର ହେଇଛି? ହେଇଯିଲ ପୁରା ପିଲା ସବୁ ପଢି ଦେଇଛୁ ନା? ହଁ ମୋ ପୁରା ହେଇଯାଇଛି। ଆରେ ବୁଲୁ ତୋର ହେଇଛି ସୁବିଧା? ହଁ ପିଲା ଇତିହାସ ସବୁ ପାଣି କରିଦେଇଛି ରେ। ରେ ଭାକୁଡା ଆଜି ବିଜ୍ଞାନ ଅଛି ରେ। ହଉ ରେ ସବୁ ହେଇଯିବ। ଆଉ ପିଲାମାନେ ସବୁ ଏକ୍ଜାମ ପାଇଁ ରେଡି ତ? ହଁ ସାର୍ ହଁ ସାର୍ ହଁ ସାର୍ ସବୁ ହେଇଯାଇଛି ସାର୍। ସବୁ ହେଇଯାଇଛି ସାର୍। ପିଲାମାନେ ଫାଷ୍ଟ ଯୋଉଟା ଯୋଉଟା ଆସିଛି ଫାଷ୍ଟ ଯୋଉଟା ଲେଖିଦିଅ, ତାପରେ ଯୋଉଟା ଆସୁନି ସେଟା ଲେଖିବ। ଫାଷ୍ଟ ଏକ ଦୁଇଟା ଲେଖିଦିଏ, ତାପରେ ତିନି ଚାରିଟା ପରେ ଲେଖିଦିଏ। ମତେ ସବୁ ଜାଗା ହଉଛି ମୁଁ ଜିନ୍ ପଡୁଛି ସିଧା ଖାଇଛି ଲେଖିଦା ଇତିହାସ ଲେଖିଦେଲି। ଆଉ ଟିକେ ଆଉ 50 ଦିନ ଲାଗୁ ହବ। ଯୋଉଟା ପଡୁଛି ସେଇଟା ଯୋଉ ଖାଇନି ଗୋଟେ ଯୋଉଟା ଆଉଛି ଆଜି ଭଗବାନ ଏକା ସାହା ଭରସା, କିଛି ଶଳା ହଉନି। ଆଉ ଏକ୍ସଟ୍ରା ସିଟ୍ ସାର୍ ମତେ ବି ଗୋଟେ। ସାର୍ ମତେ ଗୋଟେ ପେପର ଗୋଟେ ସାର୍ ଏକ୍ସଟ୍ରା ସିଟ୍ ମତେ ଗୋଟେ ସାର୍ ମତେ ଗୋଟେ କାଗଜଟି। ପେପର ଗୋଟେ ଦିଅ ସାର୍। ପିଲା ପିଲା ତ ଆଉଛି ସବୁ ଯା ମତେ କହୁନ ନାହିଁ କି? ରେ ତୁ କଣ ପାଇଁ ମାଗିଲୁ ରେ? ତ ଦେଖି ମାଗିଦେଲି ପିଲାମାନେ ଆଉ 10 ମିନିଟ୍ ଅଛି ହେଲା, ଜଲ୍ଦି ଜଲ୍ଦି ଲେଖ। ହଁ ସାର୍ ଆଉ 5 ମିନିଟ୍ ବେଶୀ ନାହିଁ 5 ମିନିଟ୍। ହଁ ସାର୍ ଆଉ ଟିକେ ଆଉ ଟିକେ। କିଛି ତ ଲେଖିନି, ଗୋଟେ କ୍ୱେଶ୍ଚନ ର ଆନ୍ସର ପଚାରି ବୁଲୁକୁ ଲେଖିଦି। ବୋଲ 2 ନମ୍ବରଟା କହୁନ ରେ। ଭଳିଆ 2 ନମ୍ବରଟା କତି। ଏ 2 ନମ୍ବରଟା କଲ, 2 ନମ୍ବରଟା କଲ। ଏଇଟା ଲାଷ୍ଟ ଟାଇମ କହିବି ଆଉ ତାପରେ ଗଜବ। ହଉ ଲେଖେ ମାଇକ୍ରୋକଣ୍ଡ୍ରିଆ ମାଣ୍ଡ୍ରିଆ No. ହେଇଲା ସାର୍।